ନେଇକି ମତେ ସବୁବେଳେ ସନ୍ଦେହ କରୁଥିଲେ ଯେ ମୋର ତାଙ୍କ ସହିତ କିଛି ସମ୍ପର୍କ ଅଛି ବୋଲି। ସତ୍ୟବେଳେ ଥାନାକୁ ଏଫଆଇଆର ନେଇକି ଯାଇଥିଲି, କିନ୍ତୁ ସେଠାରେ ସେମାନେ ରଖିଲେନି ସେ ଏଫଆଇଆର କୁ, ମନା କରିଦେଲେ। କହିଲେ ଯେହେତୁ ତମର ବାହାଘର ଗଡଭିଙ୍ଗରେ ହେଇଛି, ପୁରୀ ସଦର ଥାନାରେ ଯାଉଛି, ତମେ ସଦର ଥାନା ଦେବ, ଯେହେତୁ ତମ ସ୍ୱାମୀଙ୍କ ଫୋନ କୁ ସେଗୁଡାକ ଆସୁଛି, ତମ ସ୍ୱାମୀ ଦେବେ ଏଇ ଏଫଆଇଆର ଟା, ତମେ ଦେଇପାରିବନି, ସଦର ଥାନାରେ ତାଙ୍କ ଇଜ୍ଜତ ପଡିଯିବ ବୋଲି ସେ ରାଜି ହେଲେନି ସେଠି ଦବା ପାଇଁ। ସେଇଆକୁ ନେଇକି ଆମ ଦି ଜଣ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା।